ଲୋପ ପାଉଛି ବାଣପୁରର ମାଳ ବାଇଗଣ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ମାଳ ବାଇଗଣ ଭାରି ସୁଆଦିଆ। ପେଣ୍ଡି ବାଇଗଣ, ପାଣିତେଣ୍ଡା ବାଇଗଣ, କଳା ବାଇଗଣ ଓ ଭେଜି ବାଇଗଣ ମଧ୍ୟରୁ ବାଣପୁରର ମାଳ ବାଇଗଣ ସ୍ୱତନ୍ତ୍ର। ଏ ଅଞ୍ଚଳର ଆଦିବାସୀମାନେ ନାଲି ଦୋରସା ମାଟିରେ କେବଳ ବର୍ଷା ପାଣିକୁ ଭରସା କରି ଏହି ବାଇଗଣ ଚାଷ କରିଥାନ୍ତି। ବିଶେଷ କରି ଏହି ମାଳ ବାଇଗଣ ଚାଷରେ ରାସାୟନିକ ସାରର ବ୍ୟବହାର ହୋଇନଥାଏ। କେବଳ ଗୋବର ଖତ ଓ ଗଛର ପତ୍ରମାନ ପୋଡ଼ି ତାହାର ସଢ଼ା ପତ୍ରକୁ ସାର ଭାବେ ବ୍ୟବହାର କରାଯାଇଥାଏ। ସେଥିଲାଗି ମାଳ ବାଇଗଣ ଭାରି ସ୍ୱାଦିଷ୍ଟ ଓ ଅନ୍ୟ ବାଇଗଣ ଅପେକ୍ଷା ଭିନ୍ନ ଥାଏ। ଏହା ଦେଖିବା ପାଇଁ ଭାରି ସୁନ୍ଦରିଆ ଓ ଏହାର ଡେମ୍ଫ ଓ ଭୁଣ୍ଡି କଣ୍ଟାମୟ। ଏହି ବାଇଗଣକୁ ତୋଳିବା ବେଳେ ଅସାବଧାନ ହେଲେ ଚାଷୀ ହାତରେ କଣ୍ଟା ଫୁଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏହାକୁ ସତର୍କତାର ସହ ତୋଳିବାକୁ ପଡ଼ିଥାଏ। ବାଣପୁର ବ୍ଲକର ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା ପଞ୍ଚାୟତରେ ସର୍ବାଧିକ ଆଦିବାସୀ ବସବାସ କରିଥାନ୍ତି। ଏହି ଦୁଇଟି ପଞ୍ଚାୟତବାସୀ ପ୍ରାୟତଃ ବାଇଗଣ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ତେବେ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ବାଣପୁରଠାରୁ ପ୍ରାୟ 18 କିମି ଦୂର ହୋଇଥିବା ବେଳେ ଦାମିଆ ବରବରା ପଞ୍ଚାୟତ ପ୍ରାୟ 50 କିମିରୁ ଉର୍ଦ୍ଧ୍ୱ ହେବ। ଏହି ଦୁଇଟି ପଞ୍ଚାୟତ ଏସିଆ ମହାଦେଶର ସର୍ବବୃହତ୍ ଶାଳ ଶାଗୁଆନ ଜଙ୍ଗଲ ପାଇଁ ଜଣାଶୁଣା। ଏଠାକାର ଆଦିବାସୀମାନେ ଜଙ୍ଗଲ ଜାତୀୟ ଫସଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଏହି ମାଳ ଅଞ୍ଚଳକୁ ଗମନାଗମନ ନିମନ୍ତେ ଗାଡ଼ି ମଟର ସେପରି ସୁବିଧା ନଥିବା ଯୋଗୁଁ ଲୋକମାନେ କାମଦାମର ସୁବିଧା ନ ପାଇ ଜଙ୍ଗଲ ଜାତୀୟ ଫସଲ ଉପରେ ନିର୍ଭର କରିଥାନ୍ତି। ପ୍ରାୟତଃ ଏଠାକାର ଲୋକମାନେ ବାଇଗଣ ଫସଲ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ସରକାର ସେମାନଙ୍କ ପାଇଁ ସେପରି ପ୍ରୋତ୍ସାହନ ଦେଇପାରୁନଥିବାରୁ ଚାଷୀମାନେ ଉନ୍ନତ ପ୍ରଣାଳୀ ଚାଷ ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ବାଇଗଣ ଗଛକୁ ବିଭିନ୍ନ ସମୟରେ ରୋଗ ପୋକ ଲାଗିବା ଦ୍ୱାରା ଗଛମାନ ନଷ୍ଟ ହୋଇଯାଉଛି। ଫଳରେ ଏହି ବାଇଗଣ ଗଛର ସୁରକ୍ଷା ଲାଗି ଚାଷୀ ବାଣପୁର ଓ ବାଲୁଗାଁ ଅଞ୍ଚଳରେ ବିକ୍ରି ହେଉଥିବା ଦୋକାନୀକୁ ପଚାରି କୀଟନାଶକ କିଣି ଆଣି ଗଛରେ ପକାଉଛନ୍ତି। ଅନ୍ୟପକ୍ଷରେ ଏଠାକୁ ଗାଡ଼ି ମଟର ଗମନାଗମନ ସୁବିଧା ନଥିବାରୁ ଏହାର ସୁଯୋଗରେ କେତେକ ବ୍ୟବସାୟୀ କମ୍ ମୂଲ୍ୟରେ କିଣି ନେଇ ବେଶ୍ ଲାଭବାନ ହେଉଛନ୍ତି। ଫଳରେ ଚାଷୀ ଉଚିତ ମୂଲ୍ୟ ନ ପାଇ ଏହି ଚାଷ ପ୍ରତି ବିମୁଖ ହୋଇ ପରିବାର ପ୍ରତିପୋଷଣ ନିମନ୍ତେ ବିଦେଶ ଚାଲିଯାଉଛି। ତେବେ ମାଳ ବାଇଗଣ ଚାଷ ନିମନ୍ତେ ଉଚିତ ପ୍ରୋତ୍ସାହନ ଓ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଅନେକ ଚାଷୀ କହିଛନ୍ତି।